ଏଇରେ ଟୋକା, ବ୍ୟାଗଟାକୁ ଫିଙ୍ଗି କୁଆଡ଼େ ଯାଉଛୁ କିରେ? କ'ଣ ହେଇଛି କିରେ ତୋର? ଆଁ? ଆଜି ପରା ରାବଣ ଭାଇ ସ୍କୁଲରେ ଗୋଲି ସାରଙ୍କଠୁ ମାଡ଼ ଖାଇଛି। କି ମାଡ଼! କ'ଣ ହେଲା? ସେ ମାଷ୍ଟରର ଏତେ ସାହସ, ମୋ ପୁଅକୁ ବାଡ଼େଇବ? ତୁ ବିନାଶ ଭାଇକୁ ଟିକେ କହ, ଇଏ ଗୋଲି ସାର୍ ର କିଛି ଗୋଟେ କରିବାକୁ ପଡିବ। ଚାଲେ ମୋ ସାଙ୍ଗରେ ବିନାଶ ଭାଇ ପାଖକୁ, ସେ ହିଁ ତାକୁ ଟ୍ରାନ୍ସଫର କରିବ, ହେଲା? ଆରେ, ତା ପାଇଁ ତ ସ୍କୁଲରେ କିଛି ବି ହେରଫେର କରି ହଉନି। ଏମିତି ହିସାବ ରଖୁଛି ଯେ ଡାଲି, ଚାଉଳ, ଅଣ୍ଡା କିଛି ବି ଟିକେ ମାରି ହଉନି। ହଉ, ଠିକ ଅଛି, ମୁଁ ତାହେଲେ କିଛି ଗୋଟେ କରୁଛି। ସାର୍, ଆପଣଙ୍କ ଟ୍ରାନ୍ସଫର ହେଇଯାଇଛି। ବୁଝିଲେ ସାର୍, ଆପଣ ସେଠି ବହୁତ ଦିନ ହେଲା ରହିଲେଣି, ଅନ୍ୟମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ। ହେଲେ ସାର୍। କିଛି ହେଇପାରିବନି ସାର୍, ଉପରୁ ଉପରେ ଅର୍ଡର ଆସିଛି, ଆପଣ ଆସନ୍ତୁ। ନଟିଆ ଭାଇ, ନେଉଳ ଭାଇ, ଗେଣ୍ଡୁ ଭାଇ, ଶୁଣ ଶୁଣ, ଗୋଲି ସାରଙ୍କର ଟ୍ରାନ୍ସଫର ହେଇଯାଇଛି। ସେ ଗାଁ ଛାଡି ଯାଉଛନ୍ତି। ସାର୍, ଆପଣଙ୍କୁ ସତରେ ଟ୍ରାନ୍ସଫର ହେଇଯାଉଛନ୍ତି? ପୂଜା, କଣ ସତରେ? ଆରେ କହ। ହଁ ନଟିଆ, ଆଜି ହଠାତ୍ ଟ୍ରାନ୍ସଫର ଅର୍ଡର ଆସିଛି। ଆମେ ଗାଁ ଛାଡ଼ିକି ଯାଉଛୁ ନଟିଆ। ଗେଣ୍ଡୁ, ସାର୍ ପଳେଇଲେ, ପୂଜା ବି ପଳେଇଲା। ଆଚ୍ଛା ଭାଇମାନେ, ତମେ ଗୋଟେ କାମ କର, ଏଠି ଯୋଉ ସବୁ ଡାଲି ଚାଉଳ ବସ୍ତା ରହୁଛି, ତାକୁ କ୍ଲବ ଘର ଗୋଦାମକୁ ନେଇଯାଅ। ଏବେ ଲାଗୁଛି ଏ ସ୍କୁଲକୁ ଭଗବାନ ହିଁ ବଞ୍ଚେଇବେ। ତତେ କିଛି କଥା ସନ୍ଦେହ ହଉନି ଲେଉଲ? ଏ ନୂଆ ଥାଲେ ସବୁ କାମରେ थे ଦମ୍ବୁଲା ଆଉ ମାଧିଆ କାକାକୁ ମିଠଉଥାନ୍ତି। ହଁ ପରା, ହେଲେ ଆମେ କଣ କରିବା? ଆମ ମେନ୍ ଟୋକା ତ ମୁହଁ ଶୁଖେଇକି ବସିଛି, ତାକୁ ଟିକେ ଫର୍ମକୁ ଆଣିବାକୁ ପଡିବ। ହଁ।